ଆମେ ଇଜିପ୍ଟର ପିରାମିଡ୍, ମାଚୁ ପିକ୍ଚୁ, ମହେଞ୍ଜୋଦାରୋର ଆନସିଏଣ୍ଟ ସିଭିଲାଇଜେସନ୍, ଆଟଲାଣ୍ଟିସ୍ ଏଭଳି ବହୁତ ମିଷ୍ଟ୍ରି ବିଷୟରେ ଜାଣିଥିବା। କିନ୍ତୁ କ'ଣ ହେବ ଯଦି ମୁଁ କହିବି ଏମିତି କିଛି ମିଷ୍ଟ୍ରି ଜାଗା ଆମ ଓଡ଼ିଶାରେ ଅଛି? କିନ୍ତୁ ଦୁଃଖର କଥା, ମେଜରିଟି ଓଡ଼ିଶାର ଲୋକ ଏ ବିଷୟରେ ଜାଣିନାହାନ୍ତି। ଇମାଜିନ୍ କରନ୍ତୁ, ରୋମାନ ଏମ୍ପାୟାର ଟାଇମ୍ର ଗୋଟେ ଫର୍ଟିଫାଇଡ୍ ସିଟି ଆଜି ବି ମାଟି ତଳେ ଲୁଚିକି ରହିଛି। ଆଉ ଅନ୍ୟପଟେ 5000 ବର୍ଷ ତଳର ମଣିଷ ସେ ସମୟର ଯାହା ଆଖି ଆଗରେ ଦେଖୁଥିଲା, ତାହାକୁ ପେଣ୍ଟିଂ କରିକି ଯାଇଛି ଗୁମ୍ଫା ଭିତରେ। ଫ୍ୟାସିନେଟିଂ ଲାଗୁନି? କିନ୍ତୁ ଏହା କୌଣସି ମୁଭି ସିନ୍ ନୁହେଁ କିମ୍ବା ଫରେନ୍ କଣ୍ଟ୍ରି ନୁହେଁ। ଏହା ଅଛି ଆମ ଓଡ଼ିଶାରେ। ଆଉ ହୁଏତ କିଛି ଦିନ ପରେ ଏହାକୁ କେବଳ ୱିକିପିଡ଼ିଆ ପେଜେସ୍ କିମ୍ବା ଏମିତି କୌଣସି ଗୋଟେ ୟୁଟ୍ୟୁବ ଭିଡ଼ିଓଜରେ କେବଳ ଦେଖିବେ। So today, let's uncover two hidden mysteries of Odisha. ଆମେ ସମସ୍ତେ ଭୁବନେଶ୍ୱରକୁ ଟେମ୍ପଲ ସିଟି କହୁ, ହଜାରରୁ ବି ଅଧିକ ହଜାର ବର୍ଷର ପୁରୁଣା ଟେମ୍ପଲ। କିନ୍ତୁ ଆପଣ ଜାଣିଛନ୍ତି କି, ଆଜିର ମଡର୍ଣ୍ଣ ଭୁବନେଶ୍ୱର ସିଟିର ଜଷ୍ଟ ସାଉଥ ଇଷ୍ଟରେ ଯଦି ଆମେ 5ରୁ 10 କିଲୋମିଟର ଯିବା, ଗୋଟେ ଜାଗା ଅଛି ଯେଉଁଠି ପ୍ରାଚୀନ ରୋମାନ ଏମ୍ପାୟାର କାଳର କିମ୍ବା ତାଠୁ ବି ଟିକେ ପୁରୁଣା ଗୋଟେ ସହର ମାଟି ତଳେ ଲୁଚିକି ରହିଛି? ଥରେ ଏ ଫଟୋ ଦେଖନ୍ତୁ। ଚିହ୍ନି ପାରିଲେ ନା? କଲୋସିୟମ, ରୋମାନ ଏମ୍ପାୟାର। ଆଉ ଏଇଟା ଦେଖନ୍ତୁ। ଏ ଦୁଇଟି ପାଖାପାଖି ସମାନ ଟାଇମର, କିନ୍ତୁ ଏଇଟାକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଏଇଟା ଆମ ପାଖରେ ଥାଇକି ବି ଆମେ ତାଙ୍କୁ ଜାଣିନୁ। ଏଇଟା ହେଉଛି ଶିଶୁପାଲଗଡ଼, ଭୁବନେଶ୍ୱରର ପାଖରେ ଥିବା ଗୋଟେ ପ୍ରାଚୀନ ଫର୍ଟିଫାଇଡ୍ ସିଟି। ଆଉ ଆନସିଏଣ୍ଟ ଇଣ୍ଡିଆର ଇୟର୍ଲିଏଷ୍ଟ ଫର୍ଟିଫାଇଡ୍ ସିଟି ମଧ୍ୟରୁ ଏଇଟା ଗୋଟେ। ପ୍ରାଚୀନ କଳିଙ୍ଗର ଏହା ଥିଲା କ୍ୟାପିଟାଲ, ଏହା ଅନେକ ମଧ୍ୟ କୁହନ୍ତି। ସେ ଟାଇମରେ ଯେତେବେଳେ ଭାରତର ଅନେକ ଜନବସତି ଅନଅର୍ଗାନାଇଜଡ ଥିଲା, ଓଡ଼ିଶାରେ ସେତେବେଳେ ଥିଲା ଗୋଟେ ୱେଲ୍ ଅର୍ଗାନାଇଜଡ, ୱେଲ୍ ପ୍ଲାନ୍ଡ ସହର। ଏହି ସହରଟି ଗୋଟେ ସ୍କୋୟାର ଆକାରରେ, ୱାଇଡ୍ ରୋଡ୍ସ, ଡ୍ରେନେଜ୍ ସିଷ୍ଟମ ଆଉ ଚାରିପାଖରେ ପାଖାପାଖି 9 ମିଟରର ଗୋଟେ ବାଉଣ୍ଡ୍ରି ୱାଲ୍, ପୁରା କିଲ୍ଲା। ଆଉ ଆର୍କିଓଲୋଜିଷ୍ଟ ମାନଙ୍କ ହିସାବରେ ଏଠି ପାଖାପାଖି 20,000ରୁ 25,000 ଲୋକ ରହୁଥିଲେ ସେ ଟାଇମରେ। ଭାବନ୍ତୁ, ଆଜିଠାରୁ 2500 ବର୍ଷ ପୂର୍ବେ 20ରୁ 25 ହଜାର ଲୋକ ଗୋଟେ ସେଟଲମେଣ୍ଟରେ ରହୁଥିଲେ। ଭୁବନେଶ୍ୱର ଯେତେବେଳେ ତିଆରି ହେଉଥିଲା ବା ପ୍ଲାନିଂ ହେଉଥିଲା, ମଡର୍ଣ୍ଣ ଭୁବନେଶ୍ୱର 1948 ମସିହାରେ, ସେତେବେଳେ 40,000ରୁ 50,000 ଜନସଂଖ୍ୟାକୁ ନେଇକି ସେଟା ପ୍ଲାନିଂ କରାହେଉଥିଲା। ଏବେ ତା ରିଲେଟେଡ୍ ଦେଖନ୍ତୁ, 2500 ବର୍ଷ ତଳେ 25,000 ଲୋକ ରହୁଥିଲେ ସେ ଜାଗାରେ। ଆନସିଏଣ୍ଟ ଏଥେନ୍ସ କଥା ଜାଣିଥିବେ। ଏଥେନ୍ସ ଗୋଟେ ପ୍ରାଚୀନ ସଭ୍ୟତା, ସେଥିରେ 10ରୁ 12 ହଜାର ଲୋକ ରହୁଥିଲେ। ଆଜିର ମଡର୍ଣ୍ଣ ଭୁବନେଶ୍ୱର ସହର ପାଦ ତଳେ ଗୋଟେ ସାମ୍ରାଜ୍ୟ ଶୋଇ ରହିଛି, ଅତୀତର କଳିଙ୍ଗ ଶୋଇ ରହିଛି। ଆଜି ଯଦି ଆପଣ ଶିଶୁପାଲଗଡ଼କୁ ଦେଖିବେ, ଗୋଟେ ଖୋଲା ଫିଲ୍ଡ ଆପଣଙ୍କୁ ଦେଖାଯିବ, ଗୋଟେ ଓପେନ୍ ଫିଲ୍ଡ ଆପଣ ଦେଖିବେ। ସେଥିରେ କିଛିଟା ପିଲର୍ସ ରହିଯାଇଛି ଆଉ କିଛିଟା କମ୍ ଅବଶିଷ୍ଟାଂଶ ରହିଯାଇଛି। କିନ୍ତୁ 2005ରେ ଯେତେବେଳେ ଟେକ୍ନୋଲୋଜି ଆମେ ୟୁଜ୍ କଲେ, ସର୍ଭେ କଲେ, ଗ୍ରାଉଣ୍ଡ ସ୍କାନିଂ ଟେକ୍ନୋଲୋଜିର ୟୁଜ୍ କଲେ, ସେତେବେଳେ ଆମେ ଜାଣିବାକୁ ପାଇଲେ ଯେ ଏଇଟା ସହରର ଗୋଟେ ଛୋଟ ଅଂଶ। ବହୁତ କିଛି ଏବେ ମାଟି ତଳେ ରହିଯାଇଛି। ଯୋଉ ସିଭିଲାଇଜେସନ 23ଟା ଶତାବ୍ଦୀ ଧରି କଳିଙ୍ଗର ଗୌରବର ମୁଖ ସେଖି ରହିଲା, ହୁଏତ ଆମ ଜେନେରେସନରେ ତାହା ଶେଷ ହୋଇଯିବ। କାରଣ ରାପିଡ ଅର୍ବାନାଇଜେସନ ଯୋଗୁଁ ତା ଆଖପାଖରେ ଆପାର୍ଟମେଣ୍ଟ ଗୁଡ଼ା ଗଢ଼ି ଉଠୁଛି ଏବଂ ସେଠି ମଧ୍ୟ ପ୍ଲଟିଂ ହୋଇ ଜାଗା ବିକ୍ରି ହେବାର ବହୁତ ଖବର ଆସୁଛି। ଆପଣ ଏଇସବୁ ରିପୋର୍ଟରୁ ଦେଖିପାରି ଜାଣିପାରିବେ। ଅନେକ ହେରିଟେଜ ଆକ୍ଟିଭିଷ୍ଟ, ଆର୍କିଓଲୋଜିକାଲ ଆକ୍ଟିଭିଷ୍ଟ ମଧ୍ୟ ଆ ପ୍ରତି କନସର୍ନ ଜାହିର କରିଛନ୍ତି। ଗୋଟେ ରିପୋର୍ଟରେ ଏମିତିଆ ଲାଇନ୍ ଥିଲା, "Imagine inheriting an ancient library and burning those books for one night of warmth." ଆଜି ଶିଶୁପାଲଗଡ଼ର ଅବସ୍ଥାକୁ ଠିକ୍ ବୟାନ କରୁଛି ଏଇ କ୍ୱୋଟେସନଟା ବା ଏଇ ରିପୋର୍ଟଟା। ଯଦି ଆମେ ଏଥିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେବା, ତାହେଲେ ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ ଆମରି ନେଗ୍ଲିଜେନ୍ସ ଯୋଗୁଁ ଆମରି ଅତୀତର ଗୋଟେ ପୃଷ୍ଠା ସବୁଦିନ ପାଇଁ ଅଲଗା ହେଇଯିବ। ଏବେ ଟିକେ ପଶ୍ଚିମ ଆଡ଼କୁ ଯିବା। ପଶ୍ଚିମ ଓଡ଼ିଶା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଡିପ୍ ହିଲ୍ ଭିତରେ ଅଛି ଯୋଗୀ ମଠ। ଦୂରରୁ ଦେଖିଲେ ପାହାଡ଼ ପର୍ବତ, ନର୍ମାଲ ହିଲ୍ ଏରିଆ ପରି ଦେଖାଯିବ। କିନ୍ତୁ ସେ ପର୍ବତର ଗୁମ୍ଫା ଭିତରେ ଅଛି ଆଜିକୁ ପ୍ରାୟ 3000ରୁ 5000 ବର୍ଷ ପୁରୁଣା କିଛିଟା ପେଣ୍ଟିଂସ୍, ଯାହାକୁ ପ୍ରି ହିଷ୍ଟୋରିକ୍ ହ୍ୟୁମାନ୍ସ ମାନେ ସେ ଟାଇମରେ କରିଥିଲେ। ଏହା ପାଖାପାଖି ଆଇରନ୍ ଯୁଗର କଥା। ଥରେ ଇମାଜିନ୍ କରନ୍ତୁ, ସେଇ ପଥର ସେଇଠି ଅଛି। 5000 ବର୍ଷ ତଳେ ଜଣେ ଲୋକ ନିଜର ଛାପ ଛାଡ଼ିଥିଲା, ନିଜ ସଭ୍ୟତାର ଛାପ ଛାଡ଼ିଥିଲା, ଭବିଷ୍ୟକୁ ସନ୍ଦେଶ ଦେବା ଉଦ୍ଦେଶ୍ୟରେ କିଛିଟା ଆଙ୍କିଥିଲା। ସେ ସମୟର ପରିବେଶ, ଲୋକଙ୍କର ଚିତ୍ର, ବୁଲ୍ ଟାଇପ୍ ଷ୍ଟ୍ରକ୍ଚର, ଆନିମଲ୍ସ। ଏବଂ ଆଜି 5000 ବର୍ଷ ପରେ ଆଜିକାର ଆଧୁନିକ ଯୁଗର ମଣିଷ ଗୋଟେ ତାକୁ ଛୁଉଁଛି। ଗୁଜବମ୍ସ ଆସୁନି? Same place, same cave, two different persons, two different timelines, two different generation, two different world. Time machine ଭଳି ଲାଗୁଛି ଯେ ସେ ପଥର ଯେମିତି ସତରେ ଟାଇମ୍ ମେସିନରେ ରହିକି ଫ୍ୟୁଚରକୁ ପଳେଇ ଆସିଛି। କିନ୍ତୁ ସ୍ୟାଡ୍ କଥା କ'ଣ ଜାଣିଛନ୍ତି? ଏଇ ପାହାଡ଼ର ଚତୁର୍ପାର୍ଶ୍ୱରେ ଏବେ ଖନନ ଚାଲିଛି। ହୁଏତ କିଛି ଦିନ ପରେ ଏଇଟା ବି ରହିବନି। ଆଉ ଆମର ନେଗ୍ଲିଜେନ୍ସ ଯୋଗୁଁ ଏଠି ଗ୍ରାଫିଟି ୱାର୍କ ଆଉ ବିଭିନ୍ନ ପ୍ରକାରର ହାତ ଲେଖା ମଧ୍ୟ ଏ ଜାଗାକୁ ନଷ୍ଟ କରୁଛି। ଭାବନ୍ତୁ, ଗୋଟେ ଜିନିଷ ଯାହା 5000ରୁ 7000 ବର୍ଷ ପର୍ଯ୍ୟନ୍ତ ରହିଲା, ସେ ଆଦିମ ମଣିଷର ଏକ୍ଜିଷ୍ଟେନ୍ସର ସବୁତ ହିସାବରେ, ତାକୁ ଆମ ଜେନେରେସନ ନଷ୍ଟ କରିଦେବ। ସେ ଆଗକୁ ଆଉ ରହିବନି। ହୁଏତ ଯେମିତି ଚାଲିଛି ସେମିତି ଚାଲିଲେ ଆଗକୁ କିଛି ବର୍ଷରେ ନା ଶିଶୁପାଲଗଡ଼ର ସେ ପ୍ରାଚୀନ ସହର ରହିବ, ନା ଯୋଗୀ ମଠର ସେ ପ୍ରାଚୀନ ପେଣ୍ଟିଂସ୍ ରହିବ। କିନ୍ତୁ ଗୋଟେ ଜିନିଷ ଶିଖିବା କଥା ଯେ ଏହା ଯାହା ବି ହେଲେ କଳିଙ୍ଗର, ଉତ୍କଳର, ଆମ ଓଡ଼ିଶାର ଅତୀତ। ଏହାକୁ ଏମିତି ବର୍ବାଦ କରିବା କଥା ନୁହେଁ। ଏହାକୁ ଆମେ ଆମ ଫ୍ୟୁଚର ଜେନେରେସନକୁ ଗର୍ବର ସହିତ କହିବା କଥା। କେବେ ଭାବିଛନ୍ତି, ଏଗୁଡ଼ା ସବୁ ଇତିହାସ ବହିରେ କ'ଣ ପାଇଁ ନାହିଁ? ଆମେ କ'ଣ ପାଇଁ ଜାଣିନେ ଆମ ଓଡ଼ିଶାର କଥା? ଆଉ ଇଏ ଯେମିତି ନେଗ୍ଲିଜେନ୍ସ ଚାଲିଛି, ଶିଶୁପାଲଗଡ଼ ବି ଅତୀତର ପୃଷ୍ଠାରେ ସେମିତି ହଜିଯିବ। ତ ଶେଷରେ ଏତିକି କହିବି, ଆମ ଓଡ଼ିଶାରେ ମଧ୍ୟ ଏମିତି ବହୁତ କିଛି ଜାଗା ଅଛି, ବହୁତ କିଛି ମିଷ୍ଟ୍ରିଜ୍ ଅଛି, ଯାହା ଆମ ହିଷ୍ଟ୍ରିକୁ କ୍ୟାରି କରୁଛି ଆଉ ଆଜି ବି ଆମ ସହିତ କଥା ହେବାକୁ ଚେଷ୍ଟା କରୁଛି। ହେଲେ ଆମ ପାଖରେ ହୁଏତ ସମୟ ନାହିଁ କିମ୍ବା ଜିଜ୍ଞାସା ନାହିଁ ଆମେ ସେସବୁ ଜାଗା ବିଷୟରେ ଜାଣିବା ପାଇଁ। ଆଉ ଏହିପରି ଚାଲିଲେ ଏହା ସେମିତି ମୁକସାକ୍ଷୀ ହେଇ ହେଇ କେବେ ମୃତ୍ୟୁବରଣ କରିବ। ତାପରେ ଆମେ କେବେ ଖୋଜିଲେ ବି ପାଇବାନି କି ଯେତେ ଚେଷ୍ଟା କଲେ ବି ତାହା କେବେ ଫେରି ଆସିବ, because once these places disappear, they are never coming back again. ତ ଏତିକି ଥିଲା। ଏହିପରି ମିଷ୍ଟ୍ରିଜ୍, ଜିଓ ପଲିଟିକ୍ସ, କରେଣ୍ଟ ଇଭେଣ୍ଟସ୍ ଓ ଡିଟେଲ୍ସ ଜାଣିବାକୁ ହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।